जय गुरुदेव जय जगन्नाथ ज्ञान विज्ञान प्रज्ञान कार्यक्रम मंथन को आपण समस्त स्वागत करछी मुकुटी दर्शक बंधु गत अध्याय आम आलोचन जाणी जे कौ आसन प्राक प्रस्तुति करार आवश्यकता रही माने हिप जॉइंट मूवमेंट रो केते आवश्यकता रही आज आउ कौन जानवा से प्रथम गुरुजी की स्वागत करने को पड़ो आज मो सहित अच्छा आपण समस्त प्रिय रेकी मिशन प्रतिष्ठाता तथा विज्ञानी गुरु गुरुदेव श्री संत महोदय गुरुजी आपण को कार्यक्रम को स्वागत जय गुरुदेव सुंदर उदाहरण देखिए आप बुझाते जमीक सब क्षेत्र में आमको अंटा सीधा रखा उपदेश दि जाए आकु मानने सठिक रखा आम गोटे पवन मुक्तासन रोटे प्राक प्रस्तुति करने को पड़ता है आज आउ विषय कह पवन मुक्तासन तो गोटे जो कहली श्रोणी चक्र श्रोणी चलन क्रिया जे के करें केवल गोटे जदि समय ना बा कौनसी काम दृष्टि समय दे पार ना बेसी समय करने को पड़े जो रोटेशन आम करे क्लक वाइज 10 times आंटी क्लक वाइज 10 times बोध 20-25 seconds काम एवं तापर ठीक तार अपोजिट जमी आम डाण गोड़ कथा कहते ठीक बा गोड़ भी सेमती करवा प्रारंभिक स्थित बा गोड़ पाद आसिक डाण गोड़ जंग बाँ हाथ बाँ गोड़ आंठू उपर डाण हाथ बाँ आंकल आम रोटेट कर गोटे मार्क रखापी जे आम रोटेसन के जो अर्बिटा नौ कम्प्लीट होना ना से आम कौन कौन ये आंगुठी इंडिकेट करूचे जो ई मुमेंट करें जापे जो सर्कल के दूर होमर प्रयास रे सर्कल जो अर्बिट अच्छे जो परिधि अच्छे सी जिते अधिका हो पार यटा जो कहली इतक कर आवश्यक ये अच्छी जो कहली जयगान बा जयगान शब्द प्रथम आम यात्रा जीवन यात्रा रे हमें जो आरंभ करुचे आमर जयगान शब्द प्रथम शब्द हूँ हिप रोटेशन जे कौनसी क्रिया एमती ना जहाँपाय हिप्र मुमेंट आवश्यकता ना चलवापी हो बसवापी हो खेलवापी हो खाइबापी हो शोवापी हो कौनसी क्रिया एमती ना जो क्रिया रे आमे हिप्र मुमेंट न करुचे तेणु श्रोणीपी जहाँ कहली बेसी समय नुहे 10 times आम करवाक पड़ो जितेबाला ऊपर को आसूँ आंठू से आम निश्वास नौचे श्वास नौचे और जितेबाला तलू को करुचे से श्वास छाड़ुचे तो से हिसाब से आमको रोटेसन करवाक पड़ो मानसिक स्थिति जो मानसिक स्तर में आम गणबू केते मानसिक स्थिति रे आम काम करे विक्षिप्त भाव में जे गणबू केते थर हला एवं मानसिक स्थिति रे आम देखिबू हिप जॉइंट को जे से मसल से जॉइंट ऊपर आम नजर रहिबो तृतीय जे शारीरिक स्थिति रे आम देखिबू सर्कल केते दूर होउछि ये तीनटी जिनसर आवश्यकता अछि तो हिप जॉइंट परे जो आम हिप जॉइंट रोटेशन बा श्रोणी चक्र बा श्रोणी चलन परे आसुची तितिल आसन जमी आम अर्ध तितिल आसन करुले आम गोटे गोटे गोड़ को लेकिन करुले ये तितिल आसन जो आम करुचे ये दीटी गोड़ को लेकिन करवा तार प्रस्तुति केमती प्रारंभिक स्थिति आम बसचे दुटी गोड़ लंबे आम जो हैंड रेस्ट देखिए बसचे प्रारंभिक स्थिति रे बसचे से प्रारंभिक स्थिति रे आमको कौन करा पड़ो ना दी गोड़ को आम भांगी देव एवं दी पादर तलीपा को जोड़ी देव तो दी पाद तलीपा जोड़ला परे आम कौन कर पादटी को शरीर आड़ को आने जो हिल बोन अच्छी गोईठी आमर जनेन्द्रिय पाखे लगवा दरकार जिते क्लोज टू आवर बॉडी यहाँ शरीर को छुईवा दरकार ये हूँ प्रथम पर्याय जे आम गोड़ जो रखीचे गोड़ आंठू भांगीबा दी साइड को एवं दी तलीपा पादर दी तलीपा उभय उभय जोड़ी करी रखिब दी जन लगला परे दी पाद लगला परे आम पादटी को निज शरीर आड़ को टाणी आनिबा गोईठी शरीर को लग शरीर संलग्न हो रहा आवश्यकता अच्छे तापर कौन करवा दि हाथ दी पाद को गोटे आम लक इंटरलक या हाथ भितर गोटे आम एम हाँ एमती गोटे बंधन सृष्टि करवा
ଏ ହାତ ଭିତରେ ଦୁଇ ପାଦ ରହିପାରିବ। ଦୁଇ ପାଦ ରଖିଲା ପରେ ଆମେ କ'ଣ କରିବୁ, ଯେ ମୁଭମେଣ୍ଟ ଅଫ୍ ଲେଗ୍, ଯେଉଁ ଆଣ୍ଠୁ ଦୁଇ ସାଇଡ଼କୁ ଦୁଇଟା ଅଛି, ଆମେ ତାକୁ ତଳୁ ଉପରକୁ ପକାଇବା ପାଇଁ ଚେଷ୍ଟା କରିବା। ଆମେ ଅଳ୍ପ ବହୁତ ସମସ୍ତେ ଦେଖିଥିବେ ପ୍ରଜାପତି ଉଡ଼ିବା, ପ୍ରଜାପତି ଉଡ଼ିଲା ବେଳେ ବା ବଟରଫ୍ଲାଏ ଉଡ଼ିଲା ବେଳେ ତା'ର ଯେଉଁ ଡେଣା ଏକା ସାଙ୍ଗରେ ତଳକୁ ଉପରକୁ କରେ। ଠିକ୍ ସେମିତି ଆମେ ଏକ ସମୟରେ ଯେଉଁ ଗୋଡ଼ ଅଛି ଗୋଡ଼କୁ ତଳ ଉପର କରିବା। ଏଫର୍ଟ ଯାହା ଦେଇଛି ଯେ ସବୁବେଳେ ଆମେ ଯେତେବେଳେ ଉପରକୁ ନେଉଛେ ଇନହେଲେସନ୍, ତଳକୁ ଏକ୍ସହେଲ୍ ନିଶ୍ୱାସ ନେବା ଛାଡ଼ିବା। ସେ ଯେଉଁ ମୁଭମେଣ୍ଟ ଅଛି ଯେ ପ୍ରଥମରୁ ବହୁତ ଜଣ ଯେ ପ୍ରଜାପତି ବହୁତ ଜୋର ଜୋରରେ ଡେଣା ହେଲା, ଯଦି ଆମେ ସେଇଆକୁ ଦେଖି ଜୋର ଜୋରରେ ପ୍ରଥମେ ଆରମ୍ଭ କରିବୁ ତାହେଲେ କ୍ରାମ୍ପ ହେଇଯିବାର ସମ୍ଭାବନା ଅଛି। ତ କୌଣସି ବି ପ୍ରକ୍ରିୟା ଯୋଗର ଆରାମସେ କରିବା ଦରକାର, ପ୍ରଥମେ ଆରାମସେ ଯେ ଶରୀରକୁ କଷ୍ଟ ନ ହଉ, ଅଭ୍ୟାସ ହଉ, ଶରୀର ତ ଆକ୍ୱିଣ୍ଟେଡ୍ ହେଇଯାଉ। ପ୍ରଥମେ ଆମକୁ ଅଭ୍ୟାସ ହେବା କରିବାକୁ ପଡ଼ିବ ଏବଂ ଅଭ୍ୟାସ ପରେ ଆମେ ତାପରେ ଦେଖିବୁ ଷ୍ଟ୍ରେଚିଂ ଯେ ମ୍ୟାକ୍ସିମମ୍ ଲିମିଟେସନ୍ ଯିବା ପାଇଁ। ବହୁତ ଜଣଙ୍କର ଅଛି ଯେ ଥାଇ ମସଲ କ୍ରାମ୍ପ ହେଇଥାଏ, ତ କ'ଣ ହୁଏ ଯେ ଆଣ୍ଠୁ ଦୁଇଟି ଯାଇକି ଭୂପୃଷ୍ଠରେ ଯେତେବେଳେ ଚଟାଣକୁ ଯେତେବେଳେ ଛୁଇଁବା କଥା ଚଟାଣକୁ ଛୁଇଁପାରେ ନାହିଁ, ତ ତା ଦେହରେ ବି ବ୍ୟସ୍ତ ହେବା ନାହିଁ। ଆସ୍ତେ ଆସ୍ତେ ଯେତେବେଳେ ଆମେ ଏଇ ପ୍ରକ୍ରିୟାକୁ ଆରମ୍ଭ କରିବୁ ସେ ଚଟାଣକୁ ଛୁଇଁବା ଆରମ୍ଭ କରିବୁ। ଇଏ ତେଣୁ ଚଟାଣ ଛୁଇଁବାଟା ହେଉଛି ନିହାତି ଆବଶ୍ୟକ ଏବଂ ଗୋଡ଼ ଯେଉଁ ଗୋଇଠି ଅଛି ଶରୀରଠୁ ଛାଡ଼ିବନି, ଶରୀର ସହିତ ଲାଗିବ ଏବଂ ଆସ୍ତେ ଆସ୍ତେ ଚଟାଣକୁ ଛୁଇଁବ। ସେ ଯେଉଁ ଚଟାଣ ଛୁଇଁଲା ପରେ ପୁଣି ଯେତେବେଳେ ଉଠିବ ଯେ କେତେ ମ୍ୟାକ୍ସିମମ୍ ଆସୁଛି, ତ ମ୍ୟାକ୍ସିମମ୍ ଲିମିଟ୍ କେମିତି ଆମେ କହୁଛେ ନା, ଯେହେତୁ ଆମେ ପାଦ ଦୁଇଟି ଧରିଛେ ତେଣୁ ମ୍ୟାକ୍ସିମମ୍ ହେଉଛି ଯେ ଏ ହାତରେ ଲାଗିବ ଗୋଡ଼, ଯେତେବେଳେ ଉଠୁଛି ଗୋଡ଼ ହାତରେ ଲାଗିବ, ଯେତେବେଳେ ତଳକୁ ଯାଉଛି ଗୋଡ଼ ସେତେବେଳେ ଚଟାଣ ଦେହରେ ଲାଗିବ। ଇଏ ହେଉଛି ତା'ର ମ୍ୟାକ୍ସିମମ୍ ବା ଇଲାଷ୍ଟିସିଟି ଲିମିଟ୍ ବା ଯେଉଁ ସ୍ଥିତିସ୍ଥାପକ ସୀମା, ଇଏ ହେଉଛି ଏତିକି ଯେ ଆସିବ ହାତରେ ଲାଗିବ, ତଳକୁ ଯିବ ଗୋଡ଼ରେ ଲାଗିବ ବା ତଳେ ଚଟାଣରେ ଲାଗିବ। ଆକୁ ଆମେ ପ୍ରାୟତଃ ଯେତେବେଳେ ଅଭ୍ୟାସ କରୁଛେ ଯେ ଜଣେ 30-40 ଥର କରିପାରିବ, 30 ଥର ମାନସିକ ସ୍ତରରେ ଯାହା କହିଲେ ମାନସିକ ସ୍ତରରେ ଗଣନା କରିବ। ଦ୍ୱିତୀୟ ପର୍ଯ୍ୟାୟର ଅଛି ତିତିଲିର, ଯେ ପ୍ରଥମ ପର୍ଯ୍ୟାୟରେ ଆମେ କ'ଣ କଲେ ଯେ ପାଦକୁ ଧରିଲେ, ଆର ଦ୍ୱିତୀୟ ପର୍ଯ୍ୟାୟ ଅଛି ଯେମିତି ମୁଁ କହୁଥିଲି ଯେ କାହାର ଗୋଟେ ମସଲ ଷ୍ଟିଫନେସ୍ ଥିବ, ଥାଇ ମସଲ ଷ୍ଟିଫ୍ ହେଇଯାଇଛି ବା ମୁଭମେଣ୍ଟ ତା'ର ହିପ୍ ମୁଭମେଣ୍ଟ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ତେଣୁ ସେ ଜାଗାରେ କ'ଣ କରାଯିବ ନା ସେମିତି ଯେ ପ୍ରାରମ୍ଭିକ ସ୍ଥିତି, ପ୍ରାରମ୍ଭିକ ସ୍ଥିତିରୁ ଆମେ ଆସୁଛେ ଗୋଡ଼ ଭାଙ୍ଗୁଛେ ଏବଂ ଉଭୟ ପାଦ ପାଦକୁ ଲାଗୁଛି, ଗୋଇଠି ଶରୀର ସଂଲଗ୍ନ, ଯେଉଁ ଦୁଇ ହାତରେ ଆମେ ପାଦକୁ ଧରୁଥିଲେ ଆମେ ସେ ଦୁଇ ହାତରେ ଆଉ ପାଦକୁ ଧରିବା ନାହିଁ। କ'ଣ କରିବୁ, ଦୁଇ ହାତ ଦୁଇ ଆଣ୍ଠୁ ଉପରେ ରଖିବୁ ଏବଂ ଯେତେବେଳେ ତଳକୁ ଯିବ ସେତେବେଳେ ଆମେ ଟିକିଏ ହାତରେ ପ୍ରେସର୍ ଦେବୁ ଅଳ୍ପ ବା ଯେତିକି ପ୍ରେସର୍ ଆମର ଯାଇପାରୁଛି, ଜବରଦସ୍ତି କରିବା ନାହିଁ। ଏବଂ ଉଠିଲା ବେଳୁ ହାତର କୌଣସି କାର୍ଯ୍ୟ ନାହିଁ, ଉଠିଲା ବେଳୁ ଗୋଡ଼ ଉଠାଇବ। ତ ଆ ଦେହରେ କ'ଣ ହେବ ଯେ ଯେଉଁ ମସଲ ପ୍ୟାଚ୍ ଲୁଜ୍ ଅଛି ବା ଯେଉଁଠି ହାର୍ଡ଼ନେସ୍ ଅଛି, ଦୁଇ ପ୍ରକାର କାମ କରିବ। ଯଦି ଦୁର୍ବଳ ଅଛି ତାହେଲେ ଯେତେବେଳେ ଆମେ ତଳକୁ ପ୍ରେସର୍ ଦେଉଛେ ସେତେବେଳେ ତା'ର କ'ଣ ହେଉଛି ନା ସବଳ ହେବ, ଯେତେବେଳେ ଉଠାଉଛୁ ସେତେବେଳେ ସବଳ ଯେଉଁଟା ହାର୍ଡ଼ନେସ୍ ଆସିଯାଇଛି ବା କ୍ରାମ୍ପ ଆସିଯାଇଛି ଲୁଜ୍ ହେବ। ତ ଇଏ ହେଉଛି ଦୁଇ ପ୍ରକାର ଯାହା ଆମେ କହିଲେ ତିତିଲି ଆସନ, ଆର ରେଷ୍ଟ୍ରିକ୍ସନ୍ ଅଛି ଯେ ରେଷ୍ଟ୍ରିକ୍ସନ୍ କ'ଣ ନା ଯେଉଁମାନଙ୍କୁ ସାଇଟିକା ବା ଯେଉଁ ଆମେ କହୁଛେ ଯେ ସ୍ନାୟୁ ବାତ, ସେମାନେ ଆକୁ କରିବେ ନାହିଁ। ଅନ୍ୟ ରୋଟେସନ୍ କଲା ପରେ ଯେତେବେଳେ ଫ୍ଲେକ୍ସିବିଲିଟି ଆସିଯିବ ଗୋଡ଼ରେ ସେତେବେଳେ ସେମାନେ ଆକୁ ଅଭ୍ୟାସ କରିପାରିବେ। ଏବଂ ଯେଉଁମାନଙ୍କର ମେରୁହାଡ଼ ତଳକୁ ଠିକ୍ ତଳପଟ ମେରୁହାଡ଼ରେ ପ୍ରୋବ୍ଲେମ୍ ଅଛି, କକେକ୍ସ ପାଖରେ ବସିବା ପାଇଁ ଯେଉଁମାନଙ୍କୁ ଯନ୍ତ୍ରଣା ହୁଏ, କ'ଣ ଆମେ ଯେତେବେଳେ ହିଲ୍ ବୋନ୍ ନେଇ ଆସୁଛେ ଭିତରକୁ ସେତେବେଳେ ସବୁଯାକ ପ୍ରେସର୍ ପଡ଼ୁଛି ଠିକ୍ ମେରୁହାଡ଼ର ତଳପଟେ, ଯାହାକୁ ଆମେ କହୁ ସଫ୍ଟ ବୋନ୍ ବା ଯୋଗ ଅସ୍ଥି, କାହାକୁ କି କହନ୍ତି ଟେଲ୍ ଅଫ୍ ବ୍ୟାକ୍ ବୋନ୍,
ଯେ ମେରୁହାଡ଼ର ଲାଷ୍ଟ ପାର୍ଟ କକେକ୍ସ ତ ସେ ଜାଗାରେ ଯେତେବେଳେ ପ୍ରେସର ପଡ଼ିବ ଯାହାର ସେ ଜାଗାରେ କୌଣସି କ୍ଷତ ଅଛି ବା ରୋଗ ଅଛି ସେ ଜାଗାରେ କଷ୍ଟ ହୁଏ ସେଥିପାଇଁ ଏ ଦୁଇ ପ୍ରକାର ରୋଗରେ ଯେଉଁମାନେ ସଫର କରୁଛନ୍ତି ସେମାନେ ଆକୁ ଅଭ୍ୟାସ କରିବା ଉଚିତ ନୁହେଁ ଏବଂ ଅନ୍ୟ ସମସ୍ତେ କରିପାରିବେ ତିତ୍ଲି ଆସନର ଲାଭ କ'ଣ ଆମର ବର୍ତ୍ତମାନ ଯେଉଁମାନେ ସବୁଠୁ ବଡ଼ ଇଏ ହେଉଛି ପିଲାମାନେ ଗୋଟେ ଜାଗାରେ ଧୈର୍ଯ୍ୟ ସହକାରେ ବସିପାରୁନାହାନ୍ତି ଅସ୍ଥିରତା ଯଦି ଅଧଘଣ୍ଟା ବସୁଛନ୍ତି ତାହେଲେ ତାଙ୍କର ଗୋଡ଼ କ'ଣ ହେଇଯାଉଛି ଏବଂ ସ୍ପେଶିଆଲି ହିପ୍ ପାଖରେ ତାଙ୍କୁ ପେନ୍ ଆସୁଛି ଯଦି ନ ବସୁଛନ୍ତି ଏକାଗ୍ରତା ଆସିବନି ଏବଂ ଏକାଗ୍ରତା ନ ଆସିଲେ ପଢ଼ି ବି ପାରିବେନି ତେଣୁ ତିତ୍ଲି ଆସନ ହେଉଛି ଏସବୁର ସମାଧାନ ବସିବା ପାଇଁ ଶରୀରକୁ ଉପଯୁକ୍ତ କରିବାର କ୍ରିୟା ତିତ୍ଲି ଆସନ ଏବଂ ଯାହା ଆମେ କହିଲେ ଯେ ପ୍ରଜାପତି ଏ ଯେଉଁ ଆସନର ଇଏ ହେଉଛି ପ୍ରଜାପତି ମୁଁ ସବୁବେଳେ କୁହେ ଯେ ଓଡ଼ିଆ ଲୋକ କଥା ବୋଧେ ମହାକାଶ ବିଜ୍ଞାନଠୁ ଆହୁରି ଉଚ୍ଚତର ଯାହା କେହି ଜାଣନ୍ତିନି ଗୁଢ଼ ତତ୍ତ୍ୱ ତା ଭିତରେ ପଶିକି ରୁହେ ଛୋଟବେଳେ ପ୍ରାୟ ପିଲାମାନେ ଗାଆନ୍ତି ମାଆମାନେ ଶୁଣାନ୍ତି ଗୀତ ଥାଏ ଯେ ମନ ସୁଖେ ଉଡ଼େ ପ୍ରଜାପତି ଲୋ କାଟି ନାଲି ନେଳି ଗାର ଆମେ ତ ଗୋଟେ ସାଧାରଣ ଗାଉଁଲି ଗୀତ ବୋଲି ତାକୁ ନେଇଯାଉ ଯେ ଗୀତରେ ଗୀତରେ ପିଲାମାନେ ଖେଳନ୍ତି ପ୍ରଜାପତିକୁ ଦେଖିକି ବୋଧେ ଖେଳୁଛନ୍ତି କିନ୍ତୁ ସେଠି ପ୍ରଜାପତିଠୁ ଦେଖିକି ଶିକ୍ଷା ଦିଆଯାଏ ଯେ କାହିଁକି ତିତ୍ଲି ଆସନ କରିବ ଯେ ନାଲି ଏବଂ ନୀଳ ଗାର ଭିତରେ ବା ଯେତେବେଳେ ପ୍ରଜାପତି ଉଡ଼ିବ ସେ ନାଲି ଏବଂ ନୀଳ ଗାର ଭିତରେ ହିଁ ଉଡ଼ିବ ନାଲି ଗାର କେଉଁଠି ନା ପୁଣି ଆମେ ଯେତେବେଳେ ପଳେଇବା ଫିଜିଓଲୋଜି ବା ଶରୀର ବିଜ୍ଞାନକୁ ବେସ୍ ଅଫ୍ ସ୍ପାଇନ୍ ଅର୍ ମୂଳଧାରାର ରଙ୍ଗ ହେଉଛି ନାଲି ଏବଂ ଯେତେବେଳେ ଆମେ ବିଶୁଦ୍ଧ ଚକ୍ରକୁ ଚାଲି ଆସିବା ତା'ର ରଙ୍ଗ ହେଉଛି ନୀଳ ଯେଉଁ ନାଲି ଆଉ ନୀଳି ଗାର ଭିତରେ ପ୍ରଜାପତି ବୁଲିବ ବା ଯେତେବେଳେ ଆମେ ତିତ୍ଲି ଆସନ କରୁଛେ ପ୍ରଜାପତି ଭଳି ଯେତେବେଳେ ଆମେ ଶରୀରର ବ୍ୟବହାରକୁ ପ୍ରଜାପତି ଭଳି କରିଦେଉଛେ ସେତେବେଳେ ଯେଉଁ ପ୍ରଜାପତିଟି ଆମକୁ ରଙ୍ଗୀନ କରି ଗଢ଼ି ତୋଳିବାରେ ସାହାଯ୍ୟ କରେ ସେ ପ୍ରଜାପତି କେଉଁଠି ରହିବ ନା ଜାଗ୍ରତ ଅବସ୍ଥାରେ କଣ୍ଠ ପ୍ରଦେଶରୁ ମୂଳ ପ୍ରଦେଶ ଭିତରେ ହିଁ ଖେଳିବ ତେଣୁ ଯେଉଁ ପ୍ରାଣର ସଞ୍ଚାର ଯେ ତିତ୍ଲି ଆସନର ସବୁଠୁ ବଡ଼ ଜିନିଷ ଇନର କନ୍ସେନଟ୍ରେସନ୍ ତ ସବୁବେଳେ ଆମ ଚେତନା କେଉଁଠି ରହିବ ନା କଣ୍ଠ ପ୍ରଦେଶରୁ ମୂଳଧାରା ପର୍ଯ୍ୟନ୍ତ ତେଣୁ ଯେଉଁ ପିଲାମାନେ ବସୁନାହାନ୍ତି ଯେଉଁମାନେ ସ୍ଥିରତା ଆସୁନି ବହୁତ ସମୟରେ ଖାଲି ପିଲା ନୁହେଁ ଟିକିଏ ବୟସ ହେଇଗଲେ ବି ବସିବା ପାଇଁ ବିରକ୍ତ ଲାଗେ ଟିକିଏ ବସିଥିବେ ଏଠି ବସିଥିବେ ସେଠି ଉଠି ବଜିବେ ସେଠି ଉଠି ବଜିବେ କାହିଁକି ନା ଅସ୍ଥିରତା ତେଣୁ ସେ ସ୍ଥିରତା ଆଣିବା ପାଇଁ ତିତ୍ଲି ଆସନର ଆବଶ୍ୟକତା ଅଛି ଯେମିତିକି ଆଜିକାଲି ମ୍ୟାକ୍ସିମମ୍ ଜଣଙ୍କର ପ୍ରୋବ୍ଲେମ୍ ପିଲାମାନେ ଏକାଗ୍ରତା ପାଉନାହାନ୍ତି ତାଙ୍କ ଜୀବନରେ ମାନେ ସ୍ଥିର ହେଇକି ଗୋଟେ ଜାଗାରେ ବସିପାରୁନାହାନ୍ତି ସେଥିପାଇଁ ଗୁରୁଜୀ ଯେଉଁଠାରେ ସୁନ୍ଦର ଆସନ କହୁଥିଲେ ତେବେ ଅନେକ ଜଣଙ୍କର ଚର୍ଚ୍ଚା ସେମାନେ କରିବାକୁ ଚାହୁଁଛନ୍ତି ମାନେ ପ୍ରଶ୍ନ ଅଛି କିନ୍ତୁ ଆମେ ତାକୁ ଚର୍ଚ୍ଚା ରୂପରେ ଦର୍ଶକମାନଙ୍କ ସାମ୍ନାକୁ ଆଣୁଛେ ଦେଖିବା କିଏ କ'ଣ ଲେଖିଛନ୍ତି ଏ ଚିଠି ଆସିଛି ଲତା ହରଣ କାକଟପୁର ପୁରୀ ଜିଲ୍ଲାରୁ ଲେଖିଛନ୍ତି ପ୍ରଣତୀ ପ୍ରଭା ରାଉତ ବହୁତ ବଡ଼ ଚିଠି ଅଛି ଗୁରୁଜୀ ସେ ଲେଖିଛନ୍ତି ପ୍ରିୟର ଗୁରୁଜୀ ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ ଆମ ତରଫରୁ ଆପଣଙ୍କୁ ମଧ୍ୟ ପ୍ରଣାମ ସେ ଆକ୍ଚୁଆଲି ଲେଖିଛନ୍ତି ତାଙ୍କ ରୋଗ ହେଉଛି ମାଇଗ୍ରେନ୍ ତାଙ୍କର ବୟସ ହେଉଛି 43 ବର୍ଷ ସେ ନିଜର ମୁଣ୍ଡ ବଥା ଆଜିକୁ 20 ବର୍ଷ ଧରି ସହ୍ୟ କରି ଆସୁଛନ୍ତି ଆଉ ତାଙ୍କର ଗୋଟେ ଫାଳ ପାର୍ଶ୍ୱ ମୁଣ୍ଡ ବଥା ହୁଏ ଆଉ ଧୀରେ ଧୀରେ ଅନ୍ୟ ସାଇଡ଼୍କୁ ଯାଏ ତାଙ୍କର ପ୍ରୋବ୍ଲେମ୍ ହେଉଛି ଏଇଟା ଯେ ସେ ସବୁ ପ୍ରକାର ଔଷଧ ଖାଇସାରିଛନ୍ତି ଯେତକ ମାଇଗ୍ରେନ୍ ପାଇଁ ଔଷଧ ଦିଆଯାଏ ଏଲୋପାଥିକ୍ ମେଡ଼ିସିନ୍ ପ୍ରାୟ ସବୁ ଯେଉଁଗୁଡ଼ା ଚାଲେ ସେଗୁଡ଼ା ସବୁ ଖାଇସାରିଛନ୍ତି 2003 ସେ ଅଲ୍ଟ୍ରାସାଉଣ୍ଡରୁ ସାଇନୋସାଇଡ଼୍ ବାହାରିଥିଲା ତାଙ୍କର ମେଡ଼ିସିନ୍ ଖାଇଲା ପରେ କିଛି କମିଲାନି ମୁଣ୍ଡ ବିନ୍ଧାର ପ୍ରଭାବ ଆଖି ଉପରେ ପଡ଼ି ଡାହାଣ ଆଖିର ପାୱାର -3 କମିଗଲା ସେଇଥିପାଇଁ 2007 ସେ ଚଷମା ବ୍ୟବହାର କରୁଛନ୍ତି 2015 ରିପୋର୍ଟରେ ବାହାରିଲା ମାଇଗ୍ରେନ୍ ତା ପାଇଁ ପୁରା କୋର୍ସ ମେଡ଼ିସିନ୍ ଖାଇବାକୁ ପଡ଼ିଲା ଭଲ ହେବା ପରିବର୍ତ୍ତେ ଶରୀର ଓ ମନରେ ସମ୍ପୂର୍ଣ୍ଣ ନିସ୍ତେଜ ହୋଇଗଲେ ସେ ଫିଲ୍ କଲେ ଯେ ସେ ଆଉ ଆକ୍ଟିଭ ରହୁନାହାନ୍ତି ବୋଲି ତ ସେ ମାସେ 2 ପରେ ଯେତେବେଳେ ପୂର୍ବ ଅବସ୍ଥାକୁ ଆସିବାକୁ ଚାହିଁଲେ ତାଙ୍କୁ ସେମିତି ହିଁ ଫିଲ୍ ହେଲା ତ କୌଣସି ମେଡ଼ିସିନ୍ ତାଙ୍କର କାମ କରୁନାହିଁ ଲୋ ବିପି ବି ତାଙ୍କର ରହୁଛି ବିପି ଚେକ୍ କଲାରୁ ତ ସେ କ'ଣ କରିବେ
କାହିଁକିନା ସେ ଜଣେ ଅଙ୍ଗନବାଡ଼ିର କର୍ମୀ ବୋଲି ସେ ଲେଖିଛନ୍ତି। ଏତେ ଗୁଡ଼ିଏ ସମସ୍ୟା ତାଙ୍କର, 17 ବର୍ଷ ହେଲା ଚାକିରି କରୁଛନ୍ତି, 20 ବର୍ଷ ହେଲା ରୋଗରେ ସେ ପୀଡ଼ିତ ଅଛନ୍ତି। ସବୁଠୁ ଭଲ ଗୋଟେ ରୋଗର ଚର୍ଚ୍ଚା କଲେ ଯେ ମାଇଗ୍ରେନ୍। ବହୁ ଜାଗାରେ ବହୁ ରୋଗୀ, ଯେତେବେଳେ ମୁଁ ପ୍ରତ୍ୟକ୍ଷ ଚିକିତ୍ସା କ୍ଷେତ୍ରରେ ଅନୁଭବ ନିଜର ଅନୁଭୂତିରୁ କହୁଛି ଯେ ମାଇଗ୍ରେନ୍ ପାଇଁ ବହୁ ଚିକିତ୍ସା ଥିଲେ ବି ଯେତେବେଳେ ଆମେ ଚିକିତ୍ସାକୁ ଆପଣଉଛେ, କବିରାଜୀ ଔଷଧ ହଉ ବା ଆୟୁର୍ବେଦିକଠୁ ଆରମ୍ଭ କରି ଏଲୋପାଥି ପର୍ଯ୍ୟନ୍ତ, ସବୁ ଜାଗାରେ କ'ଣ ହେଉଛି ଯେ ସିମ୍ପଟମ୍ସ, ଯାହା ଲକ୍ଷଣ ଅଛି ତାକୁ କମେଇବା ପାଇଁ ଚେଷ୍ଟା କରାଯାଉଛି। ଯେ ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧାଟା କେମିତି କମିଯିବ, କିନ୍ତୁ ତା'ର କାରଣ କ'ଣ, ଯେ ମାଇଗ୍ରେନ୍ର କାରଣ ଯେପର୍ଯ୍ୟନ୍ତ ନ ଜାଣିଛେ ସେ ପର୍ଯ୍ୟନ୍ତ ତାକୁ ଚିକିତ୍ସା କଲେ କିଛି ଲାଭ ହେବ ନାହିଁ। ତ ଏଠି ଯେଉଁ କହିଲେ ଯେ ସବୁ ପ୍ରକାର ଔଷଧ ସେ ଗ୍ରହଣ କରିସାରିଲେଣି କିନ୍ତୁ ଭଲ ହେଉନାହିଁ। ମାଇଗ୍ରେନ୍ର ଦୁଇଟି କାରଣ ଥାଏ, ଆଇଦର ହାଇପର୍ ଏସିଡ଼ିଟି ହେଇ ମାଇଗ୍ରେନ୍ ହେବ, ବା ଯେତେବେଳେ ଆମେ ଚାପରେ ଆମ ଭିତରେ ଗ୍ୟାସ୍ ବା ବାୟୁ ଚଳନରେ ବାଧାପ୍ରାପ୍ତ ହୁଏ, ଯେତେବେଳେ ଆମର ଚାପ ଉପରୁ ଚାପ ଅଧିକା ଦେଉ ସେତେବେଳେ ବାୟୁ ଚଳନରେ କ'ଣ ହୁଏ ନା ବାୟୁ ଉର୍ଦ୍ଧ୍ୱମୁଖୀ ହୁଏ, ସେ ସମୟରେ ମଧ୍ୟ ମାଇଗ୍ରେନ୍ ହୁଏ। ଏବଂ ଯେଉଁ କହିଲେ ସାଇନସ୍ ବା ସାଇନସ୍ ପ୍ୟାସେଜ୍ ଯଦି ବ୍ଲକ୍ ଥାଏ ତାହେଲେ ମାଇଗ୍ରେନ୍ ହେବ। ପ୍ୟାସେଜ୍ ବ୍ଲକ୍ ହେବାର ବହୁତ ଗୁଡ଼ିଏ କାରଣ ଅଛି, ଯେଉଁଟାକି ଆମେ ମୁଁ ସବୁବେଳେ କହିଛି, ଯେତେବେଳେ ଆମେ ଚିକିତ୍ସା କଥା ଯିବା ସେତେବେଳେ ଚିକିତ୍ସା ବିଷୟ ସମ୍ପୂର୍ଣ୍ଣ କଥା ହେବା। ତେଣୁ ଏଠି ଯେହେତୁ ଗୋଟେ ପ୍ରଶ୍ନ ଉତ୍ତର ବା ଚର୍ଚ୍ଚା ବା ମନ୍ଥନ ର ମନ୍ଥନ, ତେଣୁ କେବଳ ଯେତିକି ଆବଶ୍ୟକ ସେତିକି ମନ୍ଥନ କରିବା। ଯେ ସାଇନସ୍ ପ୍ୟାସେଜ୍ ବ୍ଲକ୍ ଅଛି, ତ ସେ ଯେଉଁ ବ୍ଲକେଜ୍ ପାଇଁ ପ୍ରଥମରୁ ଯାହା ଆମେ ଚର୍ଚ୍ଚା କରିଥିଲେ ଯେ ଜଳନୀତି ବହୁତ କଷ୍ଟକର କାମ କରୁଛି ଦେଖାଯାଏ। ଯେମିତି ଆମେ ଚର୍ଚ୍ଚା କରୁଛେ ବର୍ତ୍ତମାନ ଆସନ କଥା, ନା ଶୁଣିଲେ ଲାଗୁଛି ବହୁତ ଜଟିଳ ହୋଇଥିବ, କିନ୍ତୁ ସାଧାରଣ କ୍ରିୟା ଯାହାକୁ ଆମ ଛୁଆମାନେ ଖେଳୁଛନ୍ତି ସେ ହିଁ ଯୋଗ, ଖେଳ ଖେଳରେ ଆମେ କରୁଛେ ସେ ହିଁ ଯୋଗ। ଠିକ୍ ସେମିତି ଯେ ପ୍ରକ୍ରିୟାଟା ଦେଖିଲେ ଯେ ଆମକୁ ଗୋଟେ ଏଇଥିପାଇଁ ଅଦ୍ଭୁତ ଲାଗୁଛି ଯେ ନାକପଟେ ପାଣି ପୁରେଇବୁ ନାକପଟେ ବାହାରିବ, ତ ଏଇଟା ନେଚୁରାଲ ପ୍ରୋସେସ୍। ଯେ ରାସ୍ତାଟେ ଅଛି, ଆମେ ରାସ୍ତା ତିଆରି କରୁନି, ଭଗବାନ ରାସ୍ତାଟେ ଦେଇଛି, ସେ ରାସ୍ତା ଦେଇ କେବେ ଆମେ ଯାଇନେ। ତେଣୁ ନୂଆ ରାସ୍ତା ଗଲାବେଳେ ଯେତେବେଳେ ଆମେ ଗୋଟେ ନୂଆ ଜାଗାକୁ ଯାଉ ମନ ଭିତରେ ଭୟ ଥାଏ, ଠିକ୍ ସେମିତି ଏଇ ଯାତ୍ରାଟା ଆମର ଗୋଟେ ସମ୍ପୂର୍ଣ୍ଣ ନୂତନ ଭାବରେ ଗୋଟେ ନୂଆ ଜାଗାକୁ ଯାଉଛେ, ଆମେ ପାଟିର ରାସ୍ତା ଦେଖିଛେ, ନାକରେ କେବେ ପାଣି ନେଇନେ, ତେଣୁ ଡର ଲାଗୁଛି ଭୟ ଲାଗୁଛି, ଅତି ସାଧାରଣରୁ ସାଧାରଣ କଥା। କାରଣ ଆମେ ଯେତେବେଳେ ନଈରେ ଯେଉଁ ଛୋଟ ପିଲାମାନେ ନଈରେ ଗାଧାନ୍ତି ବା ପହଁରା ଶିଖିନଥାନ୍ତି ଗାଧାନ୍ତି, ସେମାନେ ପାଟିପଟେ ପାଣି ନେଇକି ନାକପଟେ ବାହାରିଯାଏ, ବା ବେଳେବେଳେ ସେମାନେ ବୁଡ଼ିଲା ବେଳକୁ ନାକପଟେ ପାଣି ପଶିଯାଏ, କୌଣସି କ୍ଷତି କରେନି, ନାକପଟେ ପାଣି ଯାଏ ଭାରି କିନ୍ତୁ କୌଣସି କ୍ଷତି କରେନି। କିନ୍ତୁ ଆମେ ଏଠି ନାକପଟେ ନେବା ଏବଂ ବାହାର କରିବା ମାଇଗ୍ରେନ୍ର ସବୁଠୁ ଅବ୍ୟର୍ଥ ଔଷଧ। ଦ୍ୱିତୀୟ, ଯେ ଯାହା ମାଆଙ୍କର ସ୍ଥିତି ବା ପରିସ୍ଥିତି, ପାରିପାର୍ଶ୍ୱିକ ଅବସ୍ଥା ତାଙ୍କ ମାଇଗ୍ରେନ୍ ପାଇଁ ବହୁତ ଭାବରେ ଦାୟୀ। ଏବଂ ମାଇଗ୍ରେନ୍ର ଗୋଟେ ମୂଳ ଲକ୍ଷ୍ୟ ବା ମୂଳ କାରଣ ହେଉଛି ଡିପ୍ରେସନ୍ ଅର୍ ପ୍ରି ଆଙ୍ଗଜାଇଟି। ଦୁଇଟି କାରଣ ହେଉଛି ମାଇଗ୍ରେନ୍ ପାଇଁ, ଯେ ଡିପ୍ରେସନ୍ କେତେବେଳେ ହେବ, ଆଦର ବହୁତ କିଛି ହରେଇଯିବାର ଭୟ, ଡିପ୍ରେସ୍ କରାଯାଇପାରେ। ଆଙ୍ଗଜାଇଟି ବହୁତ ଗୁଡ଼େ ଆଗୁଆ ଚିନ୍ତା କରିବା, ଜୀବନର ଯେଉଁ କୁହନ୍ତି ଅନ୍ସେଫ୍ ଫ୍ୟୁଚର୍, ଯେ ଗୋଟେ ଭବିଷ୍ୟତ ଅନ୍ଧକାର ଭାବିକି ଅନେକ ଗୁଡ଼ିଏ କଥା ଚିନ୍ତା କରିଯିବା। ତେଣୁ ସେଥିପାଇଁ ଆବଶ୍ୟକ ହେଉଛି ଯେ ନିଜର ମାନସିକ ସ୍ଥିତିକୁ ବ୍ୟକ୍ତ କରିବା। କିନ୍ତୁ ଆମେ ବହୁତ ସମୟରେ ଗୋଟେ ଭଲ ସାଙ୍ଗ କେବେ ପାଉନେ ଯେ ଯାହାକୁ କିଛି କହିଦେବ, କାଲି ସକାଳେ ସେ ଉଘେଇ ଦେଇପାରେ, ଠାକୁରଙ୍କ ପାଖରେ କହିବା ପାଇଁ ସେ ପରିସ୍ଥିତି ନାହିଁ, ଅନ୍ୟମାନେ ଶୁଣିନେବେ। ତେଣୁ ସବୁଠୁ ଭଲ ଉପାୟ ହେଉଛି ଡାଇରୀ ଲେଖିଦେବା ବା ଗୋଟେ ଖାତାରେ ନିଜର ମନ କଥାକୁ ଉତ୍ତାରିଦେବା। ଯେମିତି ଗୋଟେ ରଙ୍ଗ ଆଉ ଗୋଟେ ରଙ୍ଗରେ ଚଢ଼ିଗଲା ପରେ ରଙ୍ଗ ଶୂନ୍ୟ ହୋଇଯାଏ, ଠିକ୍ ସେମିତି ଯେତେବେଳେ ମୁଣ୍ଡ ଭିତର ଚିନ୍ତା କାଗଜ ଉପରେ ଛାପି ହୋଇଯାଏ ସେତେବେଳେ ମୁଣ୍ଡ ଭିତରୁ ଲିଭିଯାଏ, ଏବଂ ଯେତେବେଳେ ମୁଣ୍ଡ ଭିତରୁ ସେ କଥା ଲିଭିଯିବ ସେତେବେଳେ ଆଉ ଶାରୀରିକ ସ୍ତରରେ ତା'ର ପ୍ରଭାବ ରହିବ ନାହିଁ।
ତେଣୁ ଦୁଇଟି ଉପାୟ, ପ୍ରଥମ ହେଉଛି ଜଲନୀତି। ଯଦି ଭାବୁଛନ୍ତି ଯେ ବଡ଼ କଷ୍ଟକର ବେପାର, କିଛି ନାହିଁ, କେତେବେଳେ ସମୟ ପାଇଲେ ଆଶ୍ରମ ଆସିଲେ ପାଞ୍ଚ ମିନିଟ୍ ଦଶ ମିନିଟ୍ ସମୟ ଲାଗିବ ଶିଖିବା ପାଇଁ। ଶିଖେଇବା ପାଇଁ ଅନ୍ୟମାନେ ଅଛନ୍ତି, ଯେଉଁମାନେ ଆଶ୍ରମରେ ଯୋଗ ଶିଖାଉଛନ୍ତି, ଯୋଗ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିଖିପାରିବେ। ଏବଂ ଦ୍ୱିତୀୟ ହେଉଛି ଯେ ନିଜେ ଲେଖିବା, ମୁଖ୍ୟ କଥା ଯେ ନିଜେ ଲେଖିବା। ତ ଆଶ୍ରମକୁ ନ ଆସିଲେ ବି ଯଦି ଆଜି ଦେଖୁଥାନ୍ତି କାର୍ଯ୍ୟକ୍ରମ, ତା ଆଜିଠୁ ଆରମ୍ଭ କରନ୍ତୁ। ଆଜିଠୁ ଯେଉଁ ତାଙ୍କର ଘଟଣା ଯାହା ତାଙ୍କ ମନ ଭିତରେ ବ୍ୟସ୍ତ ଦେଉଛି, ତାକୁ ସେ ଖାତାରେ ଲେଖିଦିଅନ୍ତୁ। ଆଜ୍ଞା, ଏଇଠି ମୋର ଗୋଟେ ପର୍ସନାଲ୍ କ୍ୱେଶ୍ଚିନ୍ ଅଛି। ଯେହେତୁ ମାଇଗ୍ରେନ୍ରେ ମୁଁ ମଧ୍ୟ ପୀଡ଼ିତା, ମୁଁ ଜାଣିଛି, ମୋତେ ଲାଗେ ଯେ କେତେବେଳେ ଏଇ ରୋଗଟା ହେରିଡ଼ିଟାରି କି, କାହିଁକିନା ମୋ କ୍ଷେତ୍ରରେ ଯଦି ଦେଖିବେ, ମୋ ଆଇ, ମୋ ବୋଉ, ତାପରେ ମୋ ପାଖକୁ ଆସିଛି, ତ ମୁଁ ଫିଲ୍ କରେ ଯେ ବୋଧେ ଜେନେଟିକାଲି ଏଇଟା ପ୍ରୋବ୍ଲେମ୍ ଅଛି, ସେମିତି କିଛି ଅଛି? ବହୁତ ଥର ମୁଁ ଚିନ୍ତା କରେ ଯେତେବେଳେ ହେରିଡ଼ିଟେରି ଶବ୍ଦ ଆସେ, ଯେ ବଂଶଗତ, ଯେ ଯେତେବେଳେ ପ୍ରଥମ ଯେଉଁଠୁ ଆରମ୍ଭ ହେଇଥିଲା ତାର ତ ବଂଶରେ କାହାକୁ ନଥିବ, ତାକୁ କେମିତି ହେଲା? ତା ପାଇଁ ସେଇଟା ବଂଶଗତ ନୁହେଁ। ଧର ତୁମର ଜେଜେଙ୍କ ଜେଜେଙ୍କୁ ଥିବ, ତାଙ୍କୁ ତ ପ୍ରଥମ ଥର ହେଲା, ତ ତାଙ୍କ ବଂଶରେ ନଥିଲା, ଆସିଲା କ'ଣ ପାଇଁ? ପିଢ଼ି ଦର ପିଢ଼ି ଆମମାନଙ୍କୁ ପ୍ରାୟତଃ ଗୋଟିଏ ପରିସ୍ଥିତିରେ ବଞ୍ଚିବାକୁ ପଡ଼େ, ବା ଗୋଟିଏ ପରିବେଶରେ ବଞ୍ଚିବାକୁ ପଡ଼େ। ଯେମିତି ଆମେ ଗୋଟିଏ ଘରେ ପାଞ୍ଚ ଜଣ ଅଛେ, ସେ ପାଞ୍ଚ ଜଣଙ୍କ ଭିତରେ ସେ ପରିବେଶକୁ ନେଇ ଅଳ୍ପ ବହୁତ ସମାନ ରୋଗ ଦେଖାଯିବ, ଯେ ପରିବେଶର ଚାପ। ଯେମିତି ଫଙ୍ଗାଲ ଇନଫେକ୍ସନ୍ ଯଦି ଜଣକୁ ହେଇଛି, ତାହେଲେ ସମସ୍ତଙ୍କୁ ଅଳ୍ପ ବହୁତ ଦେଖାଯିବ, ବା ବଂଶଗତ ଭାବରେ ଦେଖାଯିବ। ଯେମିତି ଆମେ ଡାଇବେଟିକ୍ କହୁଛେ, ହେରିଡ଼ିଟେରି, ଯେଉଁ କଣ୍ଡିସନରେ ବାପା ମାଆ ଅଛନ୍ତି ଆମକୁ ସେଇ କଣ୍ଡିସନରେ ଯିବାକୁ ପଡ଼ିବ। ତେଣୁ ସେମାନେ ବି ତିକ୍ତ ଅନୁଭୂତି କରୁଛନ୍ତି, ଆମେ ବି ତିକ୍ତ ଅନୁଭୂତି କଲୁ, ଆମ ପିଲାମାନେ ତିକ୍ତ ଅନୁଭୂତି କଲେ, ରୋଗ ପରମ୍ପରା ହେଇକି ଗଢ଼ି ଆସିଲା। ଯେଉଁଥିପାଇଁ ସବୁବେଳେ ଯେ ବାସ୍ତୁଶାସ୍ତ୍ର ଅନୁସାରେ ବି ଯେ କୁହାହେଉଛି ଯେ ପରିବେଶକୁ ପରିବର୍ତ୍ତନ କର, ଯେ ଇଣ୍ଟିରିୟର ଅଛି ତାକୁ ସବୁବେଳେ ପରିବର୍ତ୍ତନ କରିବା ଦରକାର। ଏବଂ ଯାହା ସଜ, ଯେମିତି ସଜ ଫୁଲଟିଏ ଘରେ ଦେବା, ତେଣୁ ଆମର ପ୍ରାଚ୍ୟ ପରମ୍ପରାରେ ଆମ ଫ୍ଲାୱାର ଭେସଲ, ଫ୍ଲାୱାର ଷ୍ଟାଣ୍ଡ ଏସବୁ ନଥିଲା। ତେଣୁ ଆମେ ଫୁଲ ଆଣୁଥିଲେ, ଘର ସଜାଉଥିଲେ, କିନ୍ତୁ ମାଧ୍ୟମ ଥିଲେ କିଏ ନା ଭଗବାନ। ଆମେ ଫୁଲ ସଂଗ୍ରହ କରୁଥିଲେ, ସଜ ଫୁଲ, ଏବଂ ଯାହା ସୁନ୍ଦର ଦେଖାଯିବ ଏବଂ କେମିତି ସୁନ୍ଦର ଦେଖାଯିବ ସଜାଉଥିଲେ ଠାକୁରଙ୍କ ପାଖରେ। କାହିଁକି ନା ଗୋଟେ ଆମ ଭିତରେ ସେ ସତେଜ ବାତାବରଣ ଆସିବ। ଆମେ ପ୍ରତି ସମୟରେ ପରିବର୍ତ୍ତନ କରିଦେଉଥିଲେ, ସ୍ଥାନ, ବସିବାର ସ୍ଥାନ, ଶୋଇବାର ସ୍ଥାନ ପରିବର୍ତ୍ତନ କରୁଥିଲେ। ତେଣୁ ଯଦି ଆମେ ପରିବର୍ତ୍ତନ କରିବୁ, ତ ବହୁତ ଗୁଡ଼େ ବଂଶଗତ ରୋଗ ହେବ ନାହିଁ। ତ ପ୍ରଣତି ମ୍ୟାଡ଼ାମ୍ଙ୍କୁ ଦୁଇଟା କାମ କରିବାକୁ ପଡ଼ିବ, ଜଳନୀତିର ଆବଶ୍ୟକତା ରହିଛି, ତା ଛଡ଼ା ସେ ଡେଲି ଡେଲି ଡାଏରୀ ଲେଖିବାର ମଧ୍ୟ ଆବଶ୍ୟକତା ରହିଛି। ତ ଆଶା ଯେ ସେ ନିଶ୍ଚୟ କରିବେ, ଯେହେତୁ ଏତେ ବର୍ଷ ଧରି ସେ କଷ୍ଟ ପାଉଛନ୍ତି ଆଉ କେଉଁଥିରେ ବି ସଲ୍ୟୁସନ୍ ପାଇନାହାନ୍ତି, କରିବାର ଆବଶ୍ୟକତା ରହିଛି, ଚେଷ୍ଟା କରନ୍ତୁ, ଦେଖିବେ ନିଶ୍ଚୟ ଭଲ ହୋଇଯିବ ବୋଲି ଆମର ଆଶା। ତାପରେ ଆମେ ଆପଣଙ୍କ ଚିଠିର ଅପେକ୍ଷାରେ ରହିବୁ। କିନ୍ତୁ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି, ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଅନେକ କିଛି ଆପଣ ଜାଣିପାରିଲେ ଆଜିର ଅଧ୍ୟାୟରେ, କିନ୍ତୁ ଯଦି ଆଉ କିଛି ଜାଣିବାର ଅଛି ଆପଣଙ୍କ ନିଜ ବିଷୟରେ ହେଉ କିମ୍ବା କୌଣସି ବି ବିଷୟରେ, ତାହେଲେ ଆପଣ ଗୋଟିଏ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ, ନୂଆ କିଛି ନେଇକି ପୁଣି ଆସିବୁ ଆମର କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।